ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଦାୟିତ୍ୱର ଅବହେଳା ପାଇଁ ବାରିପଦାର ଭଞ୍ଜପୁର ଥାନା ଏଏସ୍ଆଇଙ୍କୁ ନିଲମ୍ବିତ ଓ ସବ୍ଇନ୍ସପେକ୍ଟରଙ୍କୁ ବଦଳି କଲେ ଏସ୍ ପି ଦାୟିତ୍ୱ ଅବହେଳା ପାଇଁ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ବାରିପଦାର ଭଞ୍ଜପୁର ଥାନାର ଏଏସ୍ଆଇ ଛବିଳୀକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଇନ୍ସପେକ୍ଟର ସାବିତ୍ରୀ ଦଳିଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏ ନେଇ ଗୁରୁବାର ବଦଳି ଆଦେଶ ସହ ନିଳମ୍ବର ଆଦେଶ ଦେଇଛନ୍ତି ବାରିପଦାର ପୌରପାଳିକା ହେମେନ୍ଦ୍ରପୁରଠାରେ ଧର୍ମାନ୍ତୀକରଣଙ୍କ ମଧ୍ୟରେ ଉପୁଜିଥିବା ଉତ୍ତେଜନା ଘଟଣାରେ ଉଭୟଙ୍କ କର୍ତ୍ତବ୍ୟ ଅବହେଳା ପାଇଁ ଏଭଳି କରାଯାଇଛି ସୂଚନା ଅନୁଯାୟୀ ଲୋକଙ୍କୁ ପ୍ରଲୋଭିତ କରି ଧର୍ମାନ୍ତୀକରଣ କରୁଥିବା ନେଇ ବାରିପଦାର ଭଞ୍ଜପୁରଠାରେ ଅଭିଯୋଗ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା ତେବେ ହେମେନ୍ଦ୍ରପୁରଠାରେ ଏକ କଲ୍ୟାଣ ମଣ୍ଡପଠାରେ ଖ୍ରୀଷ୍ଟ ଧର୍ମ ଗୁରୁ ବାଇବେଲ ପ୍ରଚାର କରୁଥିବା ସହ ସେଠିକା ଲୋକଙ୍କୁ ଧର୍ମାନ୍ତରଣ କରୁଥିବା ନେଇ ଅଭିଯୋଗ ହୋଇଥିଲା ତେବେ ଏହାକୁ ଖଣ୍ଡନ କରି ସେମାନଙ୍କ ପକ୍ଷରୁ ଏକ ପ୍ରତି ଅଭିଯୋଗ ମଧ୍ୟ କରାଯାଇଥିଲା କିଛି ଦିନ ପୂର୍ବରୁ ଲୋକମାନେ ଚାନ୍ଦା ଆଦାୟ କରୁଥିବା ଆଶାଳୀନ ବ୍ୟବହାର କରୁଥିବା କରିଥିଲେ ତେବେ ପ୍ରାର୍ଥନା ପୂଜା ହେଉଥିବା ବେଳେ ଧର୍ମାନ୍ତକରଣ କରୁଥିବାର ମିଥ୍ୟା ଅଭିଯୋଗ କରିଥିଲେ ଏହାକୁ ଭଞ୍ଜପୁର ଥାନାରେ ଦୁଇଟି ପୃଥକ୍ ପୃଥ ମାମଲା ରୁଜୁ କରାଯାଇଥିଲା ଏହି କାର୍ଯ୍ୟାଳୟ ଅବହେଳା ପାଇଁ ଦୁଇ ଜଣଙ୍କୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ସୂଚନା ମିଳିଛି ଖବର ନମ୍ବର ଟୁ ଲାଞ୍ଚ ନେଇ ଚାକିରିରୁ ନିଲମ୍ବିତ ହେଲେ ମୟୂରଭଞ୍ଜ ଜିଲ୍ଲା ବିଷୟ ଥାନାର ଲାଞ୍ଚୁଆଁ ଏଏସ୍ଆଇ ଅବଦୁଲ ମତଲବି ଖାନ୍ ଏଏସ୍ଆଇ ଅବଦୁଲ ମତଲବି ଖାନ୍ ଜୈନିକ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେବା ସମୟରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ପରେ ବିଭିନ୍ନ ବିଭାଗ ପକ୍ଷରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏନେଇ ମୟୂରଭଞ୍ଜ ଏସ୍ପି ଗଙ୍ଗାଧର ବିବାଦୀୟ ଏସ୍ଆଇଙ୍କୁ ଚାକିରି ନିଲମ୍ବିତ କରିବା ସହିତ ସ୍ଥାନୀୟ ଏସ୍ଆଇଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୂଚନା ଅନୁସାରେ ବିଷୋଇ ଥାନାରେ ରୁଜୁ ହୋଇଥିବା ଏକ ମାମଲାର ରଫାଦବା ପାଇଁ ପାଞ୍ଚ ଜଣଙ୍କ ନାମ ଏତଲାରୁ ବାଦ୍ ଦେବା ପାଇଁ ଅବଦୁଲ ମତଲବି ଖାନ୍ ଦୈନିକ ବ୍ୟକ୍ତିଙ୍କଠାରୁ ମୋଟାଙ୍କର ଟଙ୍କା ନେଇଥିଲେ ଆଉ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏସ୍ପି ଏଇ ଗଙ୍ଗା ଗଙ୍ଗାଧର ଘଟଣାକୁ ଗୁରୁତ୍ୱ ନେଇ ଏଏସ୍ଆଇ ଖାନଙ୍କୁ ଚାକିରି ନିଳମ୍ବିତ କରିଛନ୍ତି ଏସ୍ଆଇ ଖାନ୍ଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଥିବା ଜଣାପଡ଼ିଛି ଖବର ନମ୍ବର ଥ୍ରୀ ବୈସିଙ୍ଗା ଥାନା ଇଲାକାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରରେ ମହିଳାଙ୍କୁ ହ୍ରଦାଚରଣ ଅଭିଯୋଗ କଇଁଚଶାସନ ଗାଁର ଅଭିଯୁକ୍ତ ଗିରଫ କୋର୍ଟ ଚାଲାଣ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଯୋଗଳ ଉପକଣ୍ଠ କଇଁଥଶାସନ ଗ୍ରାମର ନବଦେହୁରୀର ପୁଅ ବିନୋଦ ଦେହୁରୀ ଏତଲା କାରିଣୀ ପୀଡ଼ିତାଙ୍କ ଅଭିଯୋଗ ମୁତାବକ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ଏକ ସ୍ୱାସ୍ଥ୍ୟ ଶିବିର ଚାଲିଥିବା ସମୟରେ ହଠାତ୍ ବିନୋଦ ସେଠାରେ ପହଞ୍ଚି କୌଣସି କାରଣ ନଥାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ସେଠାରେ ଉପସ୍ଥିତ ୱାର୍ଡ଼ ମେମ୍ବର ଓ ଅଙ୍ଗନବାଡ଼ି ଛୁଆଙ୍କ ପ୍ରତିବାଦ କରିଥିଲେ ସୁଦ୍ଧା ସେ କୌଣସି କଥା ଶୁଣି ନଥିଲା ଏହାପରେ ପୀଡ଼ିତା ଜଣକ বিনোদক কাৰণ পচাৰিব বিনোদ হঠাৎ উৎক্ষিপ্ত হৈ লুগাটাডা চেষ্টা কৰি হঠাৎ টনাটৰা কৰি অস্থাচৰণ কৰিছিল সঠাই উপস্থিত গ্ৰামবাসী পীড়িত উদ্ধাৰ কৰিলে অভিযুক্ত জত্য ধমকৈ সঠাৰ পলায়ন কৰিছিল এনেই পীড়িত অভিযোগ আধাৰ বিনোদক গিৰফ কৰি বেতনী জি এম এফ চি কোৰ্টেৰে হাজৰ হৈছিল তে জামিন নামঞ্জুৰ পৰে অভিযুক্ত বিচাৰ বিভাগীয় হাজতক পঠাই দিয়া যায় ଖବର ନମ୍ବର ଫୋର୍ ଚଢ଼େଇବଳ ନିକଟରେ ସ୍କର୍ପିଓ ଦୁର୍ଘଟଣାରେ ଜଣେ ମୃତ ଚଢ଼େଇବଳ ନିକଟସ୍ଥ ବୈତଳୀ ନଦୀ ପୂର୍ବରୁ ଅଣଚାଳିଶ ନମ୍ବର ଜାତୀୟ ରାଜପଥର ପୁଣି ଏକ ମର୍ମନ୍ତୁତ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି ପ୍ରାପ୍ତ ସୂଚନା ଅନୁସାରେ ଚଢ଼େଇବଳଟାରେ ଥିବା କଳିଙ୍ଗ ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁଥିବା ଦୈନିକ ଯୁବକ ସକାଳୁ ନିଜ ଘରକୁ ସ୍କର୍ପିଓ ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କଂକ୍ରିଟ୍ ବ୍ୟାରିକଡ଼କୁ ପିଟିଯାଇଥିଲେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁର୍ମାର ହୋଇଯାଇଥିଲା ଓ ଯୁବକ ଜଣକ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ ନିକଟସ୍ଥ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ମୃତ ଯୁବକ ଜଣକ ପୁଲି ପକାର ଅଲି ଓ ତାଙ୍କ ଘର ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ବୋଲି ଜଣାପଡ଼ିଛି ଖବର ନମ୍ବର ଫାଇଭ୍ ବୈସିଙ୍ଗା ଥାନା ଅଧୀନ ପଣସିଆ ଛକରେ ଥିବା ଲୁଗା ଦୋକାନରୁ ଲକ୍ଷାଧିକ ଟଙ୍କାର ଲୁଗା ସମେତ ନଗଦ ଟଙ୍କା ଚୋରି ଅଭିଯୋଗ ତଦନ୍ତ ଆରମ୍ଭ କଲା ବୈସିଙ୍ଗା ପୋଲିସ ହସ୍ତଗତ ସୂଚନା ମୁତାବକ ଦୋକାନ ମାଲିକ ଧୀରେନ୍ଦ୍ର ନାଥଙ୍କର ଘର ଲୋକ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଖାନା ଯାଇଥିବାରୁ ଚାରିଦିନ ଦୋକାନ ଖାଲି ବନ୍ଦ ଥିଲା ତେବେ ଗୁରୁବାର ଅପରାହ୍ନରେ ଦୋକାନ ଖୋଲିବାକୁ ଆସିଥିବା ପରେ ଦୋକାନ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଏ ନେଇ ଦୋକାନ ମାଲିକ ଧୀରେନ୍ଦ୍ରନାଥ ବୈସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି ଖବର ନମ୍ବର ସିକ୍ସ ପ୍ରେମରେ ବିଫଳ ହେବାରୁ କୀଟନାଶକ ଖାଇ ଜୀବନ ହାରିଥିବା ଅଭିଯୋଗ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମ୍ବେଡ଼ା ଗ୍ରାମ ପଞ୍ଚାୟତ ମୂଷାମାରୀ ଗ୍ରାମରେ ପରିବାର କହିବା ଅନୁଯାୟୀ ମୂଷାମାରୀ ଗ୍ରାମରେ ସାଉନା ହେମ୍ରମଙ୍କର ଏକୋଇଶ ବର୍ଷୀୟ ପୁଅ ସାଇବା ହେମ୍ରମ୍ ପାଖାପାଖି ସପ୍ତାହ ହେବ ବିଷୟ ଲାମ୍ସରେ କାର୍ଯ୍ୟ କରୁଥିଲେ ତେବେ ସକାଳୁ ଲାମ୍ସକୁ ଯିବା ପରିବର୍ତ୍ତେ ଦେହ ଭଲ ନା ଲାଗୁଥିବା କହି ଘରେ ରହିଥିଲେ ତେବେ କାହିଁକି ଦେହ ଭଲ ଲାଗୁନି ବୋଲି ବାପା ସାଉନା ଏ ସମ୍ପର୍କରେ ପୁଅକୁ ପଚାରିଥିଲେ ବାପା ପଚାରିବାରୁ ସାଇବା କୀଟନାଶକ ଔଷଧ ଖାଇ ଦେଇଥିବା ବାପାଙ୍କୁ କହିଥିଲେ ପରିବାର ଲୋକେ ଏହା ଜାଣିପାରି ସାଇବାକୁ ଉଦ୍ଧାର କରି ତୁରନ୍ତ ବିଷୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ସେଠାରେ ଡାକ୍ତର ବହୁ ପ୍ରୟାସ ସତ୍ତ୍ୱେ ପିଇଥିବା ବିଷକୁ ବାହାର କରିପାରିନଥିଲେ ଫଳରେ ବାଧ୍ୟ ହୋଇ ବାପା ସାଉନା ହେମ୍ରମ୍ ପୁଅକୁ ଗୁରୁତର ଅବସ୍ଥାରେ ରାଇରମ୍ପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ହେଲେ ସେଠାରେ ଡାକ୍ତର ସାଇବା ହେମ୍ରମ୍ଙ୍କୁ ମୃତ ଘୋଷଣା କରିଥିଲେ ଏନେଇ ଡାକ୍ତର ବିଷୟ ଥାନା ପୋଲିସକୁ ଖବର ଦେଇଥିଲେ ଖବର ପାଇ ବିଷୟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ରାଇରମ୍ପୁର ମେଡ଼ିକାଲକୁ ପଠାଇଥିଲେ ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବାର ଜଣାପଡ଼ିଛି ଖବର ନମ୍ବର ସେଭେନ୍ ମୟୂରଭଞ୍ଜ ଜିଲ୍ଲା ରାଇରମ୍ପୁର ନିକଟସ୍ଥ ଗଢ଼ଠାରେ ଥିବା ଲେପ୍ରା ସୋସାଇଟି କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧିକାରୀ ଓ ଏସ୍ପି ପ୍ରହ୍ଲାଦ ମଙ୍ଗରାଜଙ୍କ ପରିଚାଳନାରେ ନୂତନ ଜଥାୟୁନିଟ୍ ଉଦ୍ଘାଟିତ ହୋଇଯାଇଛି ଏହାଦ୍ୱାରା ଲେପ୍ରା ଓ ଫାଇଲେରିଆ ରୋଗୀମାନଙ୍କୁ ମାଗଣାରେ ଜତା ତିଆରି କରାଯାଇପାରିବ ଏଥିରେ ମୁଖ୍ୟ ଅତିଥି ଭାବେ ଏଡ଼ି ପି ଏଚ୍ ଓ ଭିଭିଡ଼ି ମୟୂରଭଞ୍ଜ ଡାକ୍ତର ମନମାଳି ପ୍ରଧାନ ସମ୍ମାନିତ ଅତିଥି ଭାବେ ଏଡ଼ି ପିଏଚ୍ଓ ଲେପ୍ରା ଡାକ୍ତର ଶାନ୍ତନୁ ଦାସ ଲ୍ୟାବ୍ କନସଲଟେଣ୍ଟ ପ୍ରକାଶ କୁମାର ପାତ୍ର ଏଫ୍ଏଲ୍ଓ ଗୋପବନ୍ଧୁଗିରି ଓ ବି ଏନ୍ଏଲ୍ଡବ୍ଲ୍ୟୁ ସନ୍ସିଆ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ ମୁଖ୍ୟ ଅତିଥି କହିଲେ କୁଷ୍ଠରୋଗ ପୂର୍ବରୁ ଭୟାବହ ରୋଗ ଥିଲେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଫାଇଲେରିଆ ଓ କୁଷ୍ଠରୋଗମାନେ ଲାଭ ପାଇପାରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରମ୍ପୁର ଲେପ୍ରା ସୋସାଇଟି ଚାରିଟି ବ୍ଲକ୍ ଯଥା ବହଳଦା ତିରିଙ୍ଗ ବାଦାମପାହାଡ଼ ଓ ଗରୁମଶାଳୀ କାମ କରୁଛନ୍ତି ଯେଉଁମାନେ ଗାଁ ଗାଁ ଯାଇ ଲୋକମାନଙ୍କୁ ସଚେତନ କରୁଛନ୍ତି କୁଷ୍ଠରୋଗୀ ଓ ଫାଇଲେରିଆ ରୋଗୀମାନଙ୍କୁ ଜୋତା ଦିଆଯିବା ସହ ଲେପ୍ରା ସୋସାଇଟି ଦ୍ୱାରା ହାଇଡ୍ରୋସି ଅସ୍ତ୍ରପ୍ରଚାର କରାଯାଉଛି ସମ୍ମାନିତ ଅତିଥି ତାଙ୍କ ବକ୍ତବ୍ୟରେ ଆଦିବାସୀ ବହୁଳ ରାଇରମ୍ପୁର ଅଞ୍ଚଳରେ କୁଷ୍ଠରୋଗର ଆକ୍ରାନ୍ତ ରୋଗୀମାନଙ୍କୁ ଔଷଧ କିଟ୍ ଓ ମାଗଣା ଜୋତା ଏଠାରେ ଦେଇପାରିବେ ଏହିଭଳି କାର୍ଯ୍ୟକ୍ରମ ଅନ୍ୟାନ୍ୟ ବ୍ଲକ୍ମାନଙ୍କରେ ମଧ୍ୟ ହେବା ଉଚିତ ଅନ୍ୟାନ୍ୟ ଅତିଥିବୃନ୍ଦ ଏହି ଲେପ୍ରା ସୋସାଇଟି ଉତ୍ତରତର ଉନ୍ନତି କାମନା କରିଥିଲେ ଶେଷରେ ସଂସ୍ଥାର ପ୍ରହ୍ଲାଦ ମଙ୍ଗରାଜ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ଜଣାଇଥିଲେ ଖବର ନମ୍ବର ଏଇଟ୍ ବାଙ୍ଗିରିବସୀ ବାଙ୍କ ସହକଟାରେ ଡେନ୍ ନଥିବା ଯୋଗୁଁ ଏ ଅଞ୍ଚଳରେ ଜନସାଧାରଣ ତଥା ଯାତାୟତ କରୁଥିବା ପଥଚାରୀଙ୍କ ଦୁଃଖ ବଢ଼ାଇ ଦେଇଛି ସ୍ଥାନୀୟ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଶାଖାଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଣି ନିଷ୍କାସନ ପାଇଁ ସୁବ୍ୟବସ୍ଥା ନଥିବାରୁ ବର୍ଷା ଜଳ ରାସ୍ତା ଉପରେ ହିଁ ଗଢ଼ୁଛି ବାଙ୍ଗିରିବସୀ ବଜାର ଦେଇ ଯାଇଥିବା ଏମ୍ଡିଆର୍ ପଞ୍ଚାୟତ ରାସ୍ତାଟି ପ୍ରଶସ୍ତିକରଣ ସମୟରେ ପୂର୍ବ ଅପେକ୍ଷା ଉଚ୍ଚ ରାସ୍ତାଟି ଅଧିକ ଉଚ୍ଚ ହୋଇଛି ଫଳରେ ମୁଖ୍ୟ ରାସ୍ତାରୁ ବର୍ଷା ଜଳ ମଧ୍ୟ ଏହି ବ୍ୟାଙ୍କ ଷ୍ଟେସନ୍ ରାସ୍ତା ଦେଇ ପ୍ରବାହିତ ହେଉଛି ଏହି ରାସ୍ତାରେ ବର୍ଷା ଜଳ ନିଷ୍କାସନ ପାଇଁ ରାସ୍ତାରେ ଦୁଇ ପାର୍ଶ୍ୱରେ ନିର୍ମାଣ କରାଯାଇଥିବା ସ୍ୱଳ୍ପ ଗଭୀରତା ବିଶ୍ର ଟ୍ରେନ୍ଟି ଏହି ବ୍ୟାଙ୍କ ଛକ ନିକଟରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଖାଲୁଆ ହୋଇଯାଇଛି ଫଳରେ ବଜାର ମଧ୍ୟସ୍ଥ ଜଳ ମଧ୍ୟ ଏହି ରାସ୍ତା ଦେଇ ପ୍ରବାହିତ ହେଉଛି ଏହି ବାଟ ଦେଇ ବ୍ୟାଙ୍କଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ରେଲୱେ ଷ୍ଟେସନ୍ ସହିତ ଏକ କଲେଜ ମଧ୍ୟ ରହିଛି ବହୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହୁଥିବାରୁ ଛୋଟ ଛୋଟ ପିଲାମାନେ କାଦୁଅ ପାଣିରେ ଦଳି ଚକଟି ହେଉଥିବା ନଜରକୁ ଆସିଛି ଖାସ୍ କରି ଦୈନନ୍ଦିନ କାର୍ଯ୍ୟ ପାଇଁ ଦୈନିକ ରାସ୍ତାରେ ଦଶଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି ତେବେ ରାସ୍ତା ଉପରେ କାଦୁଅ ପାଣି ଜମି ରହୁଥିବାରୁ ବହୁ ସମୟରେ ଉକ୍ତ ଜନସାଧାରଣ ମାନେ ଯାତାୟତ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅନ୍ୟପକ୍ଷରେ ବାରମ୍ବାର ଦାବି ପରେ ପ୍ରଶାସନ ତଥା ବାରିପଦା ପୂର୍ବତନ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନୁନ୍ଦୁଲାଲ ଘୋଡ଼ାଇଙ୍କ ତରଫରୁ ଉକ୍ତ ରାସ୍ତାରେ ଡ୍ରେନେଜ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା ତେବେ ତାଙ୍କର ବଦଳି ପରେ ଡ୍ରେନ୍ ନିର୍ମାଣ ହୋଇପାରିନାହିଁ ଖବର ନମ୍ବର ନାଇନ୍ ବୈସିଙ୍ଗା ପରିସ୍ ପକ୍ଷରୁ ମଧୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକ ଜାଗା ଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି ଅଠର ନମ୍ବର ଜାତୀୟ ରାଜପଥ ଗଡ଼ଦୌଳିଆ ବଜାର ନିକଟରେ ଯାନବାହନ ଅଟକାଇ ତଦନ୍ତ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରମଣା ଥାନା ଅଞ୍ଚଳର ଶଶଧର ଉପାଧ୍ୟାୟ ଓ ଗଡ଼ଦଉଳିଆ ଅଞ୍ଚଳର ଶିବ ସିଂହ ପ୍ରଚୁର ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିବା ବେଳେ ପୋଲିସର ସନ୍ଦେହ ହେବାରୁ ଗାଡ଼ି ଚାଳକଙ୍କୁ ଅଟକାଇ ସେମାନଙ୍କୁ ଡାକ୍ତରୀ ପରୀକ୍ଷା ପରେ ଗିରଫ କରାଯାଇଥିଲା ବାଇକ୍ ଗୁଡ଼ିକ ଜବତ କରିବା ସହ ଉଭୟ ଅଭିଯୁକ୍ତଙ୍କୁ କର୍ ଚାଳଣ କରାଯାଇଥିବାର ସୂଚନା ମିଳିଛି ଖବର ନମ୍ବର ଟେନ୍ ନିକଟରେ ରମ୍ପୁର ଗ୍ରାମାଞ୍ଚଳ ଥାନା ପୋଲିସ ଉପରେ ଆକ୍ରମଣ ଘଟଣାରେ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କର୍ ଚାଳଣ କରିଛି ସୂଚନା ଅନୁସାରେ ମଙ୍ଗଳବାର ଅପରାହ୍ନ ସମୟରେ ରାମପୁର ଗ୍ରାମାଞ୍ଚଳ ଥାନା ପୋଲିସ କୁସୁମୀ ବ୍ଲକ ହାଟବାଦଲା ନିକଟସ୍ଥ କାଦୁଆଣି ଅଞ୍ଚଳରେ ପାଟ୍ରୋଲିଂ କରୁଥିବାବେଳେ ଏକ ଚରାବାଲି ବଜାଇ ଟ୍ରାକ୍ଟରକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଟ୍ରାକ୍ଟର ଚାଳକ ଗାଡ଼ି ମାଲିକକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲା ଏହାପରେ ଗାଡ଼ି ମାଲିକ ନିଜ ସହଯୋଗୀମାନଙ୍କ ସହ ସେଠାକୁ ଯାଇ ପହଞ୍ଚିଥିଲେ ଏବଂ ପୋଲିସ କର୍ମଚାରୀମାନଙ୍କ ସହ ଗାଳିଗୁଲଜ କରି ଧସ୍ତାସ୍ତି କରି ଆକ୍ରମଣ କରିଥିଲେ ଏବଂ ଟ୍ରାକ୍ଟରକୁ ପୋଲିସ କବ୍ଜାରୁ ନେଇ ପଳାଇ ଆସିଥିଲେ ବୁଧବାର ଦିନ ଉକ୍ତ ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କୁ ପୋଲିସ ଗିରଫ କରିଥିଲା ଗିରଫ ହୋଇଥିବା ଯୁବକମାନେ ହେଲେ ଉପରବାଡ଼ା ଗାଁର ସୁଶାନ୍ତ ମଣ୍ଡଳ ବୟସ ଚାଳିଶ ବର୍ଷ ରାଜୁ ମଣ୍ଡଳ ଅଣଚାଳିଶ ବର୍ଷ ଶୁଭାଂଶୁ ଶେଖର ଗିରି ଓରଫ ରାଜେଶ ବତିଶ ବର୍ଷ ଗଣେଶ ପୂର୍ତ୍ତି ବତିଶ ବର୍ଷ କାନ୍ଦ୍ରାଇ କେନ୍ଦ୍ରାଇ ଗାଁର ସନତ କୁମାର ରାଉତ ଅଣତିରିଶ ବୋଲି ଜଣାପଡ଼ିଛି ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାକୁ ନେଇ କେସ୍ ନମ୍ବର ଦୁଇଶହ ତେର ବାଇ ଦୁଇହଜାର ବାଇଶରେ ଦଫା ଦୁଇଶହ ଚଉରାନବେ ପାଞ୍ଚଶହ ଛଅ ତିନିଶହ ସାତ ଚଉତିରିଶ ଆଇପିସିରେ ଏକ ମାମଲା ରୁଜୁ କରିଛି ଏବଂ ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ କର୍ ଚାଣ କରିଥିବାର ସୂଚନା ମିଳିଛି ଖବର ନମ୍ବର ଇଲେଭେନ୍ ରରୁଆଁ ବ୍ଲକର ଷଷ୍ଠ ସାଧାରଣ ବୈଠକ ଅଧ୍ୟକ୍ଷ ଅଜିତ କୁମାର ତିରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକକୁ ସରପଞ୍ଚ ସମିତି ସଭ୍ୟମାନେ ବର୍ଜନ କରିଥିବା ଜଣାପଡ଼ିଛି ପ୍ରାରମ୍ଭରେ ପାନୀୟ ଜଳ ଯୋଗାଣ ପ୍ରଧାନମନ୍ତ୍ରୀ ଆବାସଗୃହ ନିର୍ମାଣ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ସରପଞ୍ଚ ଓ ସମିତି ସଭ୍ୟମାନେ ପ୍ରଶାସନର ମନୋମୁଖୀ ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଆସିଥିବା ଅର୍ଥକୁ ବିଭିନ୍ନ ପ୍ରକଳ୍ପରେ ବିନିଯୋଗ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ବୈଠକକୁ ବର୍ଜନ କରିଥିଲେ ଉକ୍ତ ବୈଠକରେ ବିଡ଼ିଓ ପ୍ରେମାନନ୍ଦ ବେହେରା ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଜିଲ୍ଲା ପରିଷଦ ସଭ୍ୟା ମିନତି ତିରିଆ ଓ ବଦନୀ ମୁଦି ବ୍ଲକ ଉପାଧ୍ୟକ୍ଷ କମଳାକାନ୍ତ ସହକାରୀ ଯନ୍ତ୍ରୀ କିଶୋର କୁମାର ଦିଗାର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଜୟକୃଷ୍ଣ ବେଙ୍ଗରା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସଞ୍ଜୟ କୁମାର ସୋରେନ୍ ପ୍ରମୁଖ ଉପସ୍ଥିତ ଥିଲେ ଖବର ନମ୍ବର ଟୁଏଲଭ କ୍ରମବଦ୍ଧ ବାରିପଦା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇ ସହରର ବିଭିନ୍ନ ସ୍ଥାନରେ ଅପରାଧ କାର୍ଯ୍ୟକଳାପ ସମେତ ବିଭିନ୍ନ ସମସ୍ୟାକୁ ବିଚାରକୁ ନେଇ ସିସିଟିଭିର ସର୍ବାଧିକ ଗୁରୁତ୍ୱ ଆବଶ୍ୟକତା ରହିଥିଲା ଏହି ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବା ସହିତ ବାରିପଦା ସହରର ସିସି ଟିଭି ଲଗାଇବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥରାଶି ମଞ୍ଜୁର କରିଛନ୍ତି ଏହି ବାରିପଦା ସହରବାସୀଙ୍କ ତରଫରୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଉପନଗରପାଳ ସୀମା ଦାସଙ୍କ ସମେତ ସମସ୍ତ କାଉନ୍ସିଲର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନ କରିବା ସହିତ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ଙ୍କ ଓ ଜିଲ୍ଲାପାଳ ବିନୀତ ଭରଦାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ସହର ସଦର ମହକୁମା ବାରିପଦାଠାରେ ଗତ ମାର୍ଚ୍ଚ ଦୁଇ ଓ ତିନି ତାରିଖରେ ଫାଇଭ୍ ଟି ସଚିବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ବାରିପଦା ତରଫରୁ ବାରିପଦା ସହରର ସିସି ଟିଭି ଲଗାଇବା ସମ୍ପର୍କରେ ଏକ ଲିଖିତ ଅନୁରୋଧ କରାଯାଇଥିଲା ଏହି ଅନୁରୋଧକୁ ବିଚାର କରାଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ମଞ୍ଜୁରୀ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ଉଣେଇଶହ ଏକୋଇଶ ନମ୍ବର ପତ୍ର ଜରିଆରେ ବାରିପଦା ନଗରପାଳ ଶ୍ରୀ ମହାନ୍ତିଙ୍କୁ ଅବଗତ କରାଇଛନ୍ତି ଏହି ଖବର ଜଣାପଡ଼ିବା ପରେ ସମଗ୍ର ବାରିପଦା ସହରରେ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ